ଏଇ ଜଷ୍ଣା ମୁଁ ଖବର ପାଇଲି ଅଜିତ ଦାସ ଚାଲିଗଲେ କରୋନାରେ କ'ଣ ସେମିତି ବେମାର ଥିଲେ କରୋନା ହେଇକିରି ଶୁଣିଥିଲି ମୁଁ କିନ୍ତୁ ଏଇ ତ ଜଷ୍ଟ କିଛି ଦିନ ପୂର୍ବେ ବିଜୟ ଚାଲିଯାଇଥିଲେ ବିଜୟ ମହାନ୍ତି ଚାଲିଗଲେ ତା ସେ ଯିବାରୁ ଇଏ ଦୁଃଖ ପ୍ରକାଶ କରିକିରି କହିଥିଲେ ଆଉ ଇଏ ଯେ 15-20 ଦିନ ଭିତରେ ଚାଲିଯିବେ ମୁଁ ଆଉ କେବେ ବିଶ୍ୱାସ କରିପାରିଲିନି କାହିଁକିନା ବିଜୟ ମହାନ୍ତି ଅଜିତ ଦାସ ଆଗ ପଛ ହେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସିନ୍ଦୁର ବିନ୍ଦୁରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ତାପରେ ସେ ଅନେକ ଛବି ଜୀବନର ଛବି କରିଛନ୍ତି ତାପରେ ସେ ଆମର ସଙ୍ଗୀତ ନାଟକ ଏକାଡେମୀରେ ପ୍ରଫେସର ରହିଲେ ବହୁତ ବର୍ଷ ତାପରେ ସିରିଏଲ୍ କରିଛନ୍ତି ଭଲ ବହୁତ ଭଲ ଲୋକ ମିଳାମିଶା ଲୋକ ବହୁତ ଇଏ କରିଥିଲେ ହଁ ମୋତେ ମାନେ ମୁଁ ବୁଝିପାରିଲିନି କାହିଁ ଚାଲିଯାଉଛନ୍ତି ସମସ୍ତେ ଯାଉ ମୋତେ ଭଗବାନଙ୍କଠାରେ ଜଗନ୍ନାଥଙ୍କଠାରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହଉ ଭଗବାନ ତାଙ୍କ ଚରଣରେ ତାଙ୍କୁ ସ୍ଥାନ ଦିଅନ୍ତୁ ନମସ୍କାର।